ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ସକାଳୁ ସକାଳୁ ଉଠୁ ଉଠୁ ଆଜି ଚା ଟିଏ ପିଇଦେଲି। ଗାଧେଇ ପାଧେଇ ବାସି କାମ ସାରି ରୋଷେଇ ଘରେ ପଶିଲି। ଗଣପତି ବାପାଙ୍କ ବିସର୍ଜନ ପାଇଁ ପ୍ରସାଦ ମୁଁ ତିଆରିଲି। ମୋଦକ ଟିକିଏ ବନେଇବି ଭାବି ନଡ଼ିଆଟା କୋରିଦେଲି। ଭିଜେଇଥିବା ଚାଉଳକୁ ବାଟି କଡ଼ାରେ ଗରମ କଲି। ଚାଉଳଟା ଯେବେ ଖେଳି ହୋଇଗଲା, ସେଥିରୁ କାଢ଼ି ରଖିଲି। ନଡ଼ିଆ କୋରାର ପୁର ଦେଇ ଦେଇ ଛାଞ୍ଚରେ ମୋଦକ କଲି। ଇଟିଲି ଛାଞ୍ଚରେ ପୁରାଇ ମୁଁ ତାକୁ ବାମ୍ଫ ଟିକେ ଦେଇଥିଲି। ମୋଦକ ମୋହର ହେଇଗଲା ସବୁ, ଠାକୁରଙ୍କୁ ଭୋଗ ଦେଲି। ଆସିଥିଲେ ପ୍ରଭୁ ଚାଲିଯିବେ ବୋଲି ମନ ଦୁଃଖ କରୁଥିଲି। ଭୋଗ ଦେଇସାରି ନନା ତ ଆମର ବିସର୍ଜନ କରିଦେଲେ। ଆର ବରଷକୁ ପୁଣି ଆସିବ ଠାକୁରଙ୍କୁ ସେ ବୋଇଲେ। ମନ ମୋର ଆଜି ଜମା ଭଲ ନାହିଁ। କେହି ଜଣେ ଅତି ଆପଣାର ପୁଣି ବର୍ଷେ ପାଇଁ ଘରୁ ଚାଲି ଯାଉଛନ୍ତି। ପୁଣି ଆର ବର୍ଷକୁ ଅପେକ୍ଷା। ଆର ବର୍ଷ ହେଲେ ପୁଣି ମୋ ପ୍ରଭୁ ଆସିବେ ଆଉ ଚାରିଆଡ଼େ ଶୁଭିବ ଗଣପତି ବାପ୍ପା କି ଜୟ। ଏଇ କାମ ସବୁ ସାରିଦେଇ ମୁଇଁ ଆଉ ଡେରି ନ କରିଲି। ଜଳଖିଆରେ ଖାଇବା ପାଇଁ ମୁଁ ସିମେଇ ବନେଇଦେଲି। ଆଚ୍ଛା ସାଙ୍ଗମାନେ, ଆପଣ ସବୁ ମୋ ଭିଡ଼ିଓ ତ ଦେଖୁଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ନ କରି ଚାଲି ଯାଉଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳ ଖାଇବା ସରିଲା ପରେ ତ ଦିନ ଖାଇବାର ଚିନ୍ତା। ମୋ ଘର ଖାଲି ନୁହେଁ ଲୋ ବଉଳ, ଇଏ ପ୍ରତି ଘରର କଥା। ଆଚ୍ଛା କହିଲେ, ଆପଣମାନଙ୍କୁ କାହାକୁ ରୋଷେଇ କରିବାକୁ ଭଲ ଲାଗେ? ମୋତେ ଭଲ ଲାଗେ ଯେ ବେଳେବେଳେ ଭଲ ଲାଗେ। ଆଉ ଦିନେ ଦିନେ ରୋଷେଇ କରିବାକୁ ଜମା ବି ଇଚ୍ଛା ହୁଏନି। ଖାଲି ମନେ ମନେ ଭାବୁଥାଏ, କେମିତି ଏ ରୋଷେଇ ସାରିବି ଆଉ ଫଟାଫଟ ଯାଇକି ଶୋଇପଡ଼ିବି। ଏଇ ଶୋଇବା କଥାରୁ ମନେ ପଡ଼ିଲା, ମୋ ପତିଦେବ ମୋତେ ସବୁବେଳେ କହନ୍ତି, ତମର ତ ସବୁବେଳେ ଖାଲି ଶୋଇବା ଚିନ୍ତା। ଆଉ ହଉ, ଏବେ ରୋଷେଇ ଉପରେ ଧ୍ୟାନ ଦେବା। ଛେନା ତରକାରୀ ସାଙ୍ଗକୁ ଟିକିଏ ବାଡ଼ିଆ ଡାଲମା କଲି। ସିଝେଇ ସାଜେଇ ସାରି ସବୁ କିଛି ଛୁଙ୍କ ଟିକେ ଦେଇଦେଲି। ପାଟିକୁ ଟିକିଏ ରୁଚି ହେବା ପାଇଁ ଦହି ବୁନ୍ଦି ଟିକେ କଲି। ତାକୁ ସୁଆଦିଆ କରିବା ପାଇଁ ମୁଁ ସେଥିରେ ବି ଛୁଙ୍କ କଲି। ପାମ୍ପଡ଼ ଟିକିଏ ଛାଣି ଦେଇ ମୁହିଁ ଖାଇବା ପରସି ଦେଲି। ସ୍ୱାମୀଙ୍କୁ ମୁଁ ନେଇ ଖାଇବା ଦେଇ ତ ବହୁତ ଖୁସି ହୋଇଲି। ଗୃହିଣୀ ଜୀବନ ଇଏ ତ ବଉଳ, ସଭିଙ୍କ ଖୁସିରେ ଖୁସି। ସମସ୍ତଙ୍କ ମୁହେଁ ହସଟେ ଫୁଟିଲେ ସିଏ ବି ଦିଏ ତ ହସି। ରହିଲି, ଜୟ ଜଗନ୍ନାଥ।